ଦୀର୍ଘ 23 ବର୍ଷର ସ୍ଥିର ରାଜ୍ୟ ସରକାର ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ହୋଇପାରିଲା ନାହିଁ। ପିଇବା ପାଣି ପାଇଁ ଲୋକ ଚୁଆଁ ପାଣି ଉପରେ ନିର୍ଭର କରୁଛନ୍ତି। ଆସନ୍ତୁ ଦେଖିବା ଗାଁ ମଧ୍ୟରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗାଁକୁ ନାହିଁ ଖଣ୍ଡିଏ ଭଲ ରାସ୍ତା, ଜଙ୍ଗଲୀ ପାଦଚଲା ରାସ୍ତା ହିଁ ସାହା ଭରସା। ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ, ଶୋଷ ମେଣ୍ଟାଇବାକୁ ମିଳୁନି ଶୁଦ୍ଧ ପିଇବା ପାଣି। ତୁମୁଡ଼ିବନ୍ଦ ବ୍ଲକ ସଦର ମହକୁମାରୁ କରୁକୁଡ଼ୁପା ପଞ୍ଚାୟତର ଦୂରତା ପାଖାପାଖି 20 କିଲୋମିଟର। 2016 ମସିହାରେ ତତ୍କାଳୀନ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂତନ ଭାବେ ଏହି ପଞ୍ଚାୟତ ଗଠନ କରାଯାଇଥିଲା। କୁର୍ତ୍ତୁମଗଡ଼ ପଞ୍ଚାୟତରୁ ଅଲଗା ହୋଇ ଏହା ନୂତନ ଭାବେ ଗଠିତ ହୋଇଥିଲା, କିନ୍ତୁ ଆଜି ଯାଏଁ ବିରିଙ୍ଗିଆ ଗାଁକୁ ଖଣ୍ଡିଏ ଭଲ ଚଲା ରାସ୍ତାଟିଏ ହୋଇପାରିଲାନି। ଯିବା ଆସିବା ପାଇଁ ଘୋର ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ, ଏମିତିକି ଗାଁର ଲୋକମାନେ ପଞ୍ଚାୟତରୁ ଚାଉଳ ଆଣିବା ପାଇଁ ମଧ୍ୟ ଜଙ୍ଗଲ ମଧ୍ୟରେ ଚଲା ବାଟ ଦେଇ ଯିବା ଆସିବା କରୁଛନ୍ତି। କରୁକୁଡ଼ୁପା ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଆମର ରାସ୍ତା କଡ଼ ନାହିଁ, ଆଉ ସେ ରାସ୍ତାଟା ଏବେ ବାଇକ୍ ଯିବା ପାଇଁ ବି ନିଜେ ମାନେ ସାଇକେଲ ଯିବା ପାଇଁ ବି ସେଇଟା ସୁବିଧା ନାହିଁ। ଆମେ ଚାହୁଁଛୁ ସେଇଟା ବି ସରକାର ଟିକେ ବୁଝନ୍ତୁ ଆମ କଥା, ଆଉ ସେ ସରକାର ବୁଝିଲେ ଆମେ କାହିଁକିନା ଆମେ ଯେମିତି ହେଲେ ବି ଚାଉଳ ଆଣିଯିବୁ କି ଭତ୍ତା ପାଇଁ ବି ଯିବୁ, ସେଇଟା ଆମର ପାଇଁ ଗୋଟେ ସୁବିଧାଜନକ ହୋଇଥାନ୍ତା। ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ ତୁରନ୍ତ ଆମର ଟିକେ ଦାବି ଗ୍ରହଣ କରନ୍ତୁ ଏବଂ ଆମକୁ ସୁବିଧା ସହଯୋଗ କରନ୍ତୁ। ଏଇଠି ପାଣିର ଅଭାବ ବହୁତ ରହିଛି ସାର୍, ଆଉ ପିଇବା ପାଣି ତ ଚୁଆଁ କୁଳି କ୍ଷୀରି ପିଉଛନ୍ତି, ଆଉ ଗାଧେଇବା ପାଣି ଏ ଯେଉଁ ଏଇ କ୍ଷେତ ଯାକ ବିଲ ଯାକରେ ଯେଉଁଟା ଟିକେ ଟିକେ ଅଛି ସେଥିରୁ ଗାଧାପାଧା କରୁଛନ୍ତି ସାର୍। ଆଜ୍ଞା, ପାଣିର ସବୁ ଅସୁବିଧା ଆମର, ଖରାଦିନ ହେଲେ ବହୁତ ପାଣି, ନଳକ ଦୁଇଟା ଅଛି କିନ୍ତୁ ସେଇଟା ଗୋଟେ ପୁରା ଚାଲୁନି, ଗୋଟେ ଚାଲୁଛି, ସେଇଟା ବି ଅଙ୍ଗନବାଡ଼ିର ନଳକ, ସେଇଟା ପାଣି ବି 50 ପରିବାରର ଅଣ୍ଟୁନି, ଗାଧେଇବା ପାଇଁ ପିଇବା ପାଇଁ ଗାଧେଇବା ସଫାସଫି କରିବା ପାଇଁ ବି ହେଉନି, ଆଉ ଏମିତି ହେଇକି ବିଲରୁ ଚୁଆଁ ଖୋଳି କାକା ଆଣିକି ଖାଉଛୁ, ବହୁତ ଦୂର ହେଉଛି, ସେଇଟା ବି ସେ ପାଣି ବି ଅଣ୍ଟୁନି ଆମକୁ କହିବାକୁ ଗଲେ, ଏତେ ଲୋକ ମଧ୍ୟରୁ ଖାଇବା ପିଇବା ବି ବହୁତ କମ୍ରେ ପାଣି ମିଳୁଛି ସୁବିଧା। ଖାଲି ଏତିକିରେ ସରିନି ସମସ୍ୟା, କରୁକୁଡ଼ୁପା ପଞ୍ଚାୟତର ବିରିଙ୍ଗିଆ ଗାଁର ଆଉ ଏକ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳର ଅଭାବ। ଏ ଗାଁରେ ସରକାରଙ୍କ ରେକର୍ଡ ଅନୁସାରେ 50 ପରିବାର ବସବାସ କରନ୍ତି। ଗାଁରେ 2 ନଳକୂପ ଅଛି କିନ୍ତୁ ନଳକୂପର ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଆଜି ବି ଗାଁ ଲୋକମାନେ ନିକଟ ଏକ ନାଳରେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି, ଆଉ ଶିକ୍ଷା ବ୍ୟବସ୍ଥା କହିଲେ ଗାଁରେ ବିଦ୍ୟାଳୟଟିଏ ବି ନାହିଁ। ପାଖାପାଖି 1 କିଲୋମିଟର ବିଲହୁଡ଼ା ରାସ୍ତାରେ ଗଲେ ପଡ଼େ ସିନିମିଲା ପ୍ରାଥମିକ ବିଦ୍ୟାଳୟ। ପାଣିର ବେଶୀ ଅସୁବିଧା ହେଉଛି, ଆଉ ସବୁ ଗାଁରେ ପାଣିର ସୁବିଧା ଅଛି, ନଳକୂଅ ଯାକ ଦିଆହେଉଛି, ପାଇପ୍ ଲାଇନ୍ ଚାଲିଛି, ଆଉ ଆମ ଗାଁରେ କିଛି ବି ସୁବିଧା କାହିଁକି ଦିଆହେଉନି। ଆମେ ବହୁତ କଷ୍ଟ କରି ପାଣି ନେଇକି ଆସୁଛୁ, ନାଳରେ ପୁରା ଚୁଆଁ ଭଳିଆ ଖୋଳିକିନା ସେଇଠୁ ପାଣି ନେଇକି ଆସୁଛୁ ଆମେ, ଆମକୁ ଯଥା ଶୀଘ୍ର ପାଣିର ସୁବିଧା କରିଦିଅନ୍ତୁ। ଆମ ଗାଁରେ ପାଣି ବହୁତ ଅସୁବିଧା, ଆମେ ବନ୍ଧ ଖୋଲାଛୁ, ବନ୍ଧ ଭିତରେ ପାଣି ଆଣୁଛୁ, ଗୁଲା ପାଣି ଯାକ ଗାଧା ପାଣି କରୁଛୁ, ଆମକୁ ପାଣି ଦରକାର। ଆମ ଗାଁରେ ତ ପାଣି ମିଳୁ ନାହିଁ, ପାଣି ଅଭାବ, ଚୁଆ ନାହିଁ କି କୁଅ ନାହିଁ, ତାପରେ ଆମେ ଗାତ ଖଣ୍ଡି କରି ସେଥିରେ ପାଣି ଆଣିକି ଖାଉଛୁ। ଆମେ ଏ ସମସ୍ୟା ନେଇ ତୁମୁଡ଼ିବନ୍ଦ ବିଡିଓ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଭେଟିଥିଲୁ। ସେ କହିଛନ୍ତି ପାନୀୟ ଜଳର ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିବେ। ଆମର ତ ଆସି ଯାଇକି ସବୁ ଜିନିଷ ସବୁ ପଳେଇ ଆସିଲାଣି, ଟ୍ୟୁବୱେଲ୍ ଖୋଳିବା ପାଇଁ, ଯଦି ସବୁବେଳେ ଟ୍ୟୁବୱେଲ୍ ଖୋଳିବ ନହେଲେ ଆମେ ପାରିବୁ ବୋଲି ଲୋକଙ୍କର ସମ୍ମତି ନେଇ ସହମତି ନେଇକରି ଆମେ ସେଠି ଗୋଟେ କୂଅ ଖୋଳିବା ପାଇଁ ବନ୍ଦୋବସ୍ତ କରିଦେବୁ, ସେଟା ରୀତିନୀତିରେ କରିବାକୁ ଚେଷ୍ଟା କରୁଛୁ। ତେବେ ଦେଖାଯାଉ କେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏ ସବୁ ସମସ୍ୟାର ସମାଧାନ କରୁଛି, ଆଉ କେବେ ଏଠିକାର ଲୋକଙ୍କୁ ସୁବିଧା ସୁଯୋଗ ମିଳିପାରୁଛି। ବାଲିଗୁଡ଼ାରୁ ରାମାନନ୍ଦ ଖଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।